ରାଇରଙ୍ଗପୁରରେ ମା ମଙ୍ଗଳା ପୂଜା ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ବିଭିନ୍ନ ବ୍ଲକ ମାନଙ୍କରେ ମା ମଙ୍ଗଳା ପୂଜା ଆରାଧନା ସମ୍ପନ୍ନ ହୋଇଯାଇଛି। ବିଶେଷ କରି ସ୍ଥାନୀୟ କୁଚାଇବୁଡ଼ି ୱାର୍ଡ ନମ୍ବର 4 ଠାରେ ମାଙ୍କ ଶହ ଶହ ବର୍ଷଠାରୁ ପୂଜା ହୋଇ ଆସୁଅଛି। ସେମାନଙ୍କ ବିଶ୍ୱାସ ରହିଛି ଯେ ମାଙ୍କୁ ଆରାଧନା କଲେ ମା ତାଙ୍କ ଉପରେ କରୁଣା ବର୍ଷା କରିଥାନ୍ତି। ପୂଜା କାର୍ଯ୍ୟରେ ଦେହୁରୀ ଦାସୀ ଓ ଭକ୍ତବୃନ୍ଦ ସ୍ଥାନୀୟ ମହୁଲଡିହା ବଡ଼ବନ୍ଧକୁ ଯାଇ ମାଙ୍କ ନିମନ୍ତେ ଘଟ ଉତ୍ତୋଳନ କରିଥାନ୍ତି। ସେଠାରୁ ଦେହୁରୀ ଦାସୀ ଓ ଭକ୍ତବୃନ୍ଦ ସହିତ ସହର ପରିକ୍ରମା କରି ନିଜ ଆସ୍ଥାନକୁ ଆସିଥାନ୍ତି। ଏହି ସମୟରେ ଭକ୍ତଗଣ ମାଙ୍କଠାରେ ଭକ୍ତି ସହକାରେ ସିନ୍ଦୁର, ଅରୁଆ ଚାଉଳ, ଗୁଆ, ନଡ଼ିଆ, କଦଳୀ, ଲଡ଼ୁ, ଗଜା ଖଜା ଅବା କିଏ ମାନସିକ ରଖିଥିବା କୁକୁଡ଼ା, ଛେଳି ଓ ହଂସକୁ ମାଙ୍କଠାରେ ସମର୍ପଣ କରନ୍ତି। ସେମାନଙ୍କ ବିଶ୍ୱାସ ଯେ ମା ସେମାନଙ୍କର ମନୋକାମନା ପୂର୍ଣ୍ଣ କରିବେ। ତାପରେ ଆସ୍ଥାନରେ ପହଞ୍ଚିଲା ପରେ ମାଙ୍କ ନିମିତ୍ତ ପୁସ୍ତକ ପାଠ କରାଯାଇ ଉପସ୍ଥିତ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ ବିତରଣ କରାଯାଇଥାଏ। ମାଙ୍କର ବର୍ଷାରେ ସମସ୍ତିକାର ଉପକୃତ ହୁଅନ୍ତି ଏବଂ ଯେତିକି ମନସ୍କାମନା କରିଛନ୍ତି ସେ ପୂର୍ଣ୍ଣ ହେଇଛି। କାହାରି ଗୋଟେ ମିସ୍ ହେଇନାହିଁ ଏବଂ ଯିଏ ବି ଆସୁଛନ୍ତି ଯେ ମା ମୁଁ ଏଇଟା ପାଇବି ପାଉଛନ୍ତି ଆଉ ପାଇବେ। ଏତିକି ମା ବାଟମଙ୍ଗଳା ମା ସମସ୍ତିକାର କଥା ଶୁଣନ୍ତି, ସମସ୍ତିକାର କଥା ବୁଝନ୍ତି, ସମସ୍ତିକାର ମନସ୍କାମନା ପୂର୍ଣ୍ଣ ହୁଏ ହବ। କିନ୍ତୁ ମାଙ୍କୁ ଆମେ ମାନି ଆସିଛୁ, ପୂଜା କରିବୁ, ଯେତେ ଦିନ ପାରିବା ପର୍ଯ୍ୟନ୍ତ କରିବୁ, ଛାଡ଼ିବୁ ନାହିଁ ମାଙ୍କର ପୂଜା। ଏତିକି କହି ମୋର ବକ୍ତବ୍ୟ